ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ହାତ ତିଆରି ଛୋଟ ୟୁଟ୍ୟୁବର କଣ୍ଢେଇ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆସନ୍ତୁ ଶୁଣିବା ଆଜିର ଏଇ ଭକ୍ତି ଭାବପୂର୍ଣ୍ଣ ସତ୍ୟ କାହାଣୀ, ମୁରଲୀ କାନ୍ଦୁଛି ଘୁଙ୍ଗୁର ପାଇଁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ସେଦିନ ଥିଲା 1950 ମସିହା, ରଥଯାତ୍ରା ସମୟ। ମୋ କାଳିଆ ସୁନା ରଥରେ ଯିବ, ବଡ଼ଦାଣ୍ଡ ଜନସମୁଦ୍ର। ଏପରି ପରିସ୍ଥିତିରେ ଜ୍ୟୋତ୍ସ୍ନା ରଥ ଦେଖିବାକୁ ଜିଦ୍ ଧରି ବସିଲା। ବାପା ଯେତେ ବୁଝେଇଲେ ସେ ବୁଝିଲା ନାହିଁ। ଜ୍ୟୋତ୍ସ୍ନା 8 ବର୍ଷର ପିଲାଟିଏ, ଭଲ ଓଡ଼ିଶୀ ନାଚେ। ବେଳେ ବେଳେ ଶ୍ରୀମନ୍ଦିର ବେଢ଼ାରେ ମଧ୍ୟ ଓଡ଼ିଶୀ ପ୍ରଦର୍ଶନ କରେ। ତାର ଇଚ୍ଛା ସେ ଜଗା ଆଗରେ ଟିକେ ନାଚିବ। ଜଗା ପାଇଁ ଅହେତୁକ ଭଲ ପାଇବା। ହେଲେ କଣ ହେବ, ଘରେ ସମସ୍ତେ ମନା କରୁଛନ୍ତି। ମା କହିଲେ, ଜ୍ୟୋତ୍ସ୍ନା, ଜ୍ୟୋତ୍ସ୍ନା, ବଡ଼ଦାଣ୍ଡ ପୁରା ପରିପୂର୍ଣ୍ଣ, ତୁ ତ ଛୋଟିଆ ପିଲାଟିଏ, କାହା ନଜରରେ ପଡ଼ିବୁନି, ହଜିଯିବୁ। ରହିଯା, ଆରଥର ନାଚିବୁ। ବାପାଙ୍କର ବି ସେଇ କଥା, ଦୂରରୁ ଦେଖିବୁ, ଭିଡକୁ ଯିବା ଦରକାର ନାହିଁ। ଦର୍ଶକ ବନ୍ଧୁ, ଜ୍ୟୋତ୍ସ୍ନା କିନ୍ତୁ କହେ, ବାପା ମା, ମୁଁ ସିନା କାହା ନଜରକୁ ଆସିବିନି, ମୁଁ ସିନା ମୋ ମୁରଲୀ ଭାଇକୁ ଦେଖିପାରିବିନି, ହେଲେ ମୋ ମୁରଲୀ ଭାଇ ତ ମତେ ଦେଖିପାରିବ। ତାର ତ ବଡ ବଡ ଆଖି, ସେ ତ ରଥ ଉପରେ ସେ ମତେ ନିଶ୍ଚୟ ଦେଖିପାରିବ। ହାର ମାନିଲେ ବାପା ମା। ଶେଷରେ ଜ୍ୟୋତ୍ସ୍ନା ରଥଯାତ୍ରାକୁ ଗଲା। ଜ୍ୟୋତ୍ସ୍ନା ଜାଣିନି ଠାକୁର କଣ। ସେ ଜାଣିଛି ଜଗା ତା ମୁରଲୀ ଭାଇ। ଏମିତି ଆପଣମାନେ ସମସ୍ତେ ଜାଣିଛନ୍ତି କିପରି ଭିଡ ହୁଏ ରଥଯାତ୍ରାରେ। ଜଗା ମାୟାରେ ସମସ୍ତେ ବିଭୋର। କେତେବେଳେ ଭିଡ ମଧ୍ୟରେ ବାପାଙ୍କ ହାତ ଚାଲି ଯାଇଛି ଜ୍ୟୋତ୍ସ୍ନା। ଭାବାବେଗରେ ହଜି ନାଚୁଛି ଦେବଦାସୀଟିଏ ହୋଇ। ସମୟ ଅତିକ୍ରାନ୍ତ, ରଥ ମଧ୍ୟ କିଛି ବାଟ ଗଡି ସାରିଲାଣି। ବାପାଙ୍କର ମନେ ପଡିଲା ଜ୍ୟୋତ୍ସ୍ନା କଥା। କୁଆଡେ ଗଲା ଜ୍ୟୋତ୍ସ୍ନା? ପାଦ ତଳୁ ମାଟି ଖସି ଯାଇଛି। ସେ ଭାବୁଥିଲେ ଜ୍ୟୋତ୍ସ୍ନା ହଜିଯିବ, କିନ୍ତୁ ସେ ନିଜେ ପିଲାଟିର ହାତ ଛାଡ଼ିଦେଲେ। କହିଲେ, ହେ କାଳିଆ ସାଆନ୍ତ, ଇଏ ତୁମେ କଣ କଲ? ପ୍ରଭୁ, ତୁମ ରଥ ଦେଖିବାକୁ ଆସିଥିଲା 8 ବର୍ଷର ପିଲାଟା, କଥା ବି କହିବା ଠିକ ସେ ଶିଖିନି। ପ୍ରଭୁ, ସବୁ ତୁମ ଇଚ୍ଛା, ମୁଁ ଆଉ କଣ କରିପାରିବି? ତୁମେ ରଖିଲେ ରଖିବ, ମାରିଲେ ମାରିବ, ମୁଁ ତ ନିମିତ୍ତ ମାତ୍ର। ମୋ ଝିଅ ତୁମକୁ ଲାଗିଲା ଠାକୁରେ, ଏତେ ଭିଡରେ ମୁଁ ତାକୁ କୋଉଠୁ ଆଉ ପାଇବି ଯେ? ପ୍ରିୟ ଦର୍ଶକ ବନ୍ଧୁ, ସ୍ତବ୍ଧ ହୋଇଗଲା ଗଗନ ପବନ, ଅଟକି ଯାଇଛି ନନ୍ଦୀ ଘୋଷ, କାନ୍ଦୁଛି କାଳିଆ। ଏପଟେ ଭିଡ ଭିତରେ ଫସି ଯାଇଛି କୁନି ଝିଅ ଜ୍ୟୋତ୍ସ୍ନା। ଓଡ଼ିଶୀ ନାଚୁ ନାଚୁ ଖୋଲି ଯାଇଛି ଘୁଙ୍ଗୁର। ସେ ଘୁଙ୍ଗୁରକୁ ଆଣିବାକୁ ଯାଇ ଶବ ପାଲଟି ଯାଇଛି ଜ୍ୟୋତ୍ସ୍ନା। ଅଟକି ଯାଇଛି ନନ୍ଦୀ ଘୋଷ। ଓହ୍ଲାଇ ଆସିଲେ ବଳିଆର ଭୁଜ, ବ୍ରାହ୍ମଣ ବେଶରେ ତୋଳି ଧରିଲେ ଜ୍ୟୋତ୍ସ୍ନାକୁ ଏବଂ ସୁରକ୍ଷିତ ସ୍ଥାନରେ ରଖିବା ପରେ ଖୋଜି ଚାଲିଲେ ସେଇ ଘୁଙ୍ଗୁର। ଇଚ୍ଛାମୟ ସେ, ତାଙ୍କ ଇଚ୍ଛାରେ ପରା ବିଶ୍ୱ ପରିଚାଳିତ। ଇତିମଧ୍ୟରେ ସନ୍ଧ୍ୟା ଆସିଗଲା, ରଥ ଗଡ଼ିଲା ନାହିଁ, ଭିଡ ମଧ୍ୟ କମିଲା। ଏପଟେ ଜ୍ୟୋତ୍ସ୍ନାଙ୍କ ବାପା ମା ମର୍ମାହତ। ହେ କଳା ସାଆନ୍ତ, ଏ ତୁମେ କଣ କଲ? ଇଏ କଣ ତୁମ ବଡପଣ? ଯିଏ ତୁମକୁ ଭରସା କଲା, ତାଙ୍କ ଭରସା ତୁମେ ହିଁ ବୁଡେଇ ଦେଲ। ପ୍ରିୟ ଦର୍ଶକ ବନ୍ଧୁ, ଭଗବାନ ସବୁ ସହିବେ, ଭକ୍ତର ଦୁଃଖ ସହିବେନି। ସମୟ ଅତିବାହିତ। କଳା କାହ୍ନୁ ଆଜି ମୁରଲୀ ବେଶରେ ଘୁଙ୍ଗୁର ଖୋଜି ପୁଣି ଆସିଛନ୍ତି ଜ୍ୟୋତ୍ସ୍ନା ପାଖକୁ। ଡାକୁଛନ୍ତି, ଜ୍ୟୋତ୍ସ୍ନା, ଜ୍ୟୋତ୍ସ୍ନା, ଉଠ ମା, ମୁଁ ପରା ତ ମୁରଲୀ ଭାଇ, ଓଡ଼ିଶୀ ନାଚିବୁନି? ଓଡ଼ିଶୀ ନାଚିବୁ ପରା। ଏତିକି କହି ଚରଣାମୃତ ଟିକେ ପାଟିରେ ଦେଇଦେଲେ। ଜ୍ୟୋତ୍ସ୍ନା ଉଠିପଡ଼ି କହିଲା, ମୁରଲୀ ଭାଇ, ମୁରଲୀ ଭାଇ। ପରିଶେଷରେ ମୁରଲୀ ଭାଇ ଜ୍ୟୋତ୍ସ୍ନାକୁ ଆଣି ତାଙ୍କ ଘରେ ଛାଡ଼ିଛନ୍ତି ଏବଂ ସେଇଠି ଅଦୃଶ୍ୟ ହୋଇଯାଇଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଅନୁସନ୍ଧାନ କରନ୍ତୁ କେବେ କେଉଁ ଦିନ ଉପସ୍ଥାପନ କରିବି ଏ ବର୍ଷର ସୁପର ଡୁପର କାହାଣୀ, ବଡ଼ ବେଦରଦୀ କଳା ସାଆନ୍ତେ। ଜୟ ଜଗନ୍ନାଥ।